ଓଡ଼ିଶା ଗସ୍ତର ଚତୁର୍ଥ ଦିନରେ ସମ୍ବଲପୁର ରେଢ଼ାଖୋଲରେ ପହଞ୍ଚିଲେ ରାଷ୍ଟ୍ରପତି। ଝାରସୁଗୁଡ଼ା ବିମାନବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଇ ରେଢ଼ାଖୋଲ କଦଳୀଗଡ଼ ହାଇସ୍କୁଲ ପଡ଼ିଆରେ ନିର୍ମିତ ହେଲିପ୍ୟାଡ୍ରେ ଓହ୍ଲାଇଲେ। ତାଙ୍କୁ ସ୍ୱାଗତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେଠାରୁ ମଧୁପୁର ସ୍ଥିତ ସନ୍ଥ କବିଙ୍କ ଆବିର୍ଭାବ ପୀଠକୁ ଯାଇ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଲେ ମହାମହିମ। ତାପରେ ମଧୁପୁର ତାଳବଣରେ ଥିବା 64 ସିଦ୍ଧଙ୍କର ଧୁନି ଆଶ୍ରମକୁ ଚାଲି ଚାଲିଗଲେ ରାଷ୍ଟ୍ରପତି। ରାସ୍ତା କଡ଼ରେ ତାଙ୍କୁ ସ୍ୱାଗତ କରିଥିଲେ ଶହ ଶହ ଅଞ୍ଚଳବାସୀ। କୁନି କୁନି ପିଲାଙ୍କ ପାଖକୁ ଯାଇ ଚକୋଲେଟ୍ ଦେଲେ ରାଷ୍ଟ୍ରପତି। ଧୁନି ମଣ୍ଡପରେ ଶ୍ରଦ୍ଧା ଅର୍ଘ୍ୟ ପ୍ରଦାନ କରିବା ସହ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ, ବୃକ୍ଷରୋପଣ ବି କରିଥିଲେ। 64 ସିଦ୍ଧଙ୍କର ଆଶ୍ରମ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଉପହାର ସଦୃଶ ପ୍ରଦାନ କରାଗଲା ସନ୍ଥ କବିଙ୍କର ଫଟୋଚିତ୍ର ଓ ମହିମା ଧର୍ମର ସ୍ମୃତି ଚିନ୍ତାମଣି। ଆଜି ଆମ ଭାରତର ଯିଏକି ମହାମହିମ ମାନ୍ୟବର ରାଷ୍ଟ୍ରପତି ମହୋଦୟ ସ୍ୱୟଂ ଭୀମଭୋଇଙ୍କର ପ୍ରାପ୍ତି ପୀଠ ଆଉ 64 ସିଦ୍ଧଙ୍କର ସ୍ଥାନକୁ ନିଜେ ପଦାର୍ପଣ କରିଥିଲେ, ପୁଷ୍ପମାଲ୍ୟ ଅର୍ପଣ କଲେ ଆଉ ମହାପ୍ରଭୁଙ୍କର ଯଜ୍ଞ ମଣ୍ଡପରେ ଉପସ୍ଥିତ ରହି ସାଧୁସନ୍ତଙ୍କ ଆଶୀର୍ବାଦ ଭିକ୍ଷା ମଧ୍ୟ ଗ୍ରହଣ କରିଛନ୍ତି। ତାଙ୍କୁ ଆମେ ଏ ସ୍ଥାନର କେମିତି ଉନ୍ନତି ହେବ, ଭୀମଭୋଇଙ୍କର କେମିତି ପ୍ରସାର ପ୍ରସାର କ୍ଷେତ୍ରରେ ଅଗ୍ରସର ଆଗକୁ ବଢ଼ି ଚାଲିବ ତାର ଉପରେ ରହିଛୁ, ସେ ମଧ୍ୟ କଥା ବୁଝିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାନବ ସରକାର ଅନେକ ଉନ୍ନତି କଲେ, ମାନେ କୁଅଁ ଅଛି, ଏଇ କୁଅଁରେ ଭୀମଭୋଇ ପଡ଼ିଥିଲେ, ତାକୁ ପ୍ରଭୁ ଉଦ୍ଧାର କଲେ ମହିମା ସ୍ୱାମୀ। ମାନେ ଏଇ ତୀର୍ଥର ଯାତ୍ରା ନେଇକରି ଅନେକ ଲୋକମାନେ ଅନେକ ଦର୍ଶନ ଦେଇକି ଆସୁଛନ୍ତି ଏ ଜାଗାକୁ। ଆଜି ରାଷ୍ଟ୍ରପତି ଆଇଥିଲେ, ଚକୋଲେଟ୍ ଦେଲେ, କଣ କହିଲେ? କିଛି ନାହିଁ, କିଛି ନାହିଁ, ଚକୋଲେଟ୍ ଦେଲେ। ପାଖରୁ ପୁରା ଦେଖିଲୁ, ହାତ ମିଳିଲୁ, ଖୁସି ଲାଗିଲା? ପାଖରୁ ଲାଗି ନାହିଁ, ହଁ। ଆଚ୍ଛା କାଣ ଦେଲେ? ଚକୋଲେଟ୍। କେ ଚକୋଲେଟ୍ ଦେଲେ? ସନ୍ଥ କବି ଭୀମଭୋଇଙ୍କ ପବିତ୍ର ସ୍ମୃତି ପୀଠ କନ୍ଧରା ଆଶ୍ରମକୁ ଗଲେ ରାଷ୍ଟ୍ରପତି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 4 ଜିଲ୍ଲାର ସଙ୍ଗମସ୍ଥଳରେ ରହିଛି ମହିମା ଧର୍ମର ଏହି ଅନନ୍ୟ ପୀଠ। କୁହାଯାଏ ଏହି ପବିତ୍ର କୂଅରେ ପଡ଼ିଯିବା ପରେ ଦିବ୍ୟଜ୍ଞାନ ଲାଭ କରିଥିଲେ ଭୀମଭୋଇ। ଏହି ସ୍ଥାନରେ ହିଁ ସେ ଜୀବନର 16 ଅତିବାହିତ କରିଥିଲେ। ଏହି ପବିତ୍ର କୂପ ଭ୍ରମଣ କରି ପୁଷ୍ପମାଲ୍ୟ ଅର୍ପଣ କଲେ ମହାମହିମ। ସ୍ମୃତିପୀଠ କନ୍ଦରାରୁ ଭୀମଭୋଇଙ୍କ ଦୀକ୍ଷାପୀଠ କଙ୍କଣପଡ଼ା ଆଶ୍ରମକୁ ଗଲେ। ପରେ ରେଢ଼ାଖୋଲ ମିନି ଷ୍ଟାଡିୟମରେ ପଶ୍ଚିମ ଓଡ଼ିଶାର ମହିମା ସନ୍ଥଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଦେଶର 3 ବିଶ୍ୱବିଦ୍ୟାଳୟରେ ଭୀମଭୋଇଙ୍କ ଉପରେ ଗବେଷଣା ପାଇଁ ଚେୟାର ପ୍ରତିଷ୍ଠା ହୋଇଛି। ମହିମା ଗୋସାଇଙ୍କ ବାର୍ତ୍ତା ଏବେ ସାରା ଦେଶରେ ଗୁଞ୍ଜରିତ ହେବ। କୁହାଯାଏ ସେ ଜନ୍ମାନ୍ଧ, କେହି କେହି କହନ୍ତି ବାଲ୍ୟକାଳରୁ ସେ ଚକ୍ଷୁ ହରାଇଥିଲେ। ଭୀମଭୋଇଙ୍କର ବାହ୍ୟ ଦୃଷ୍ଟି ସିନା ତ ଥିଲା, କିନ୍ତୁ ତାଙ୍କର ଅନ୍ତଃଦୃଷ୍ଟି ଥିଲା ପ୍ରଖର। ବାହ୍ୟ ଦୃଷ୍ଟି ମଣିଷକୁ ଦେଖିବାରେ ସାହାଯ୍ୟ କରେ, କିନ୍ତୁ ଅନୁଭବ କରିବା ପାଇଁ ଅନ୍ତଃଦୃଷ୍ଟି ଲଧା। ସେହି ଅନନ୍ୟ ଅନ୍ତଃଦୃଷ୍ଟି ଥିଲା ଭୀମଭୋଇଙ୍କର। ସେଥିପାଇଁ ସେ ଅନେକ କାଳଜୟୀ ପଦ୍ୟ ରଚନା କରି ଯାଇଛନ୍ତି, ଯାହା ଆଜି ମଧ୍ୟ ପୁରପଲ୍ଲୀରେ ଗାନ କରାଯାଉଛି। ଏ ଅଞ୍ଚଳ କେତେ ସୌଭାଗ୍ୟଶାଳୀ, କେତେ ଭାଗ୍ୟବାନ, ଆପଣମାନେ ଏ ପରମ୍ପରାକୁ ତିଆରି କଲେ। ଯଦି ସନ୍ଥ କବି ଭୀମଭୋଇ ପାଶ୍ଚାତ୍ୟର କେଉଁ ଦେଶରେ ଜନ୍ମ ହୋଇଥାନ୍ତେ, ଉତ୍ତର ଭାରତରେ କେଉଁ ଅଞ୍ଚଳରେ ଜନ୍ମ ହୋଇଥାନ୍ତେ, ତାହେଲେ ତାଙ୍କୁ ଇତିହାସ ଆକଳନ କରିଥାନ୍ତା ପୃଥିବୀର ସବୁଠୁ ମାନବବାଦୀ, ସବୁଠୁ କ୍ରାନ୍ତିକାରୀ, ସବୁଠୁ କଲ୍ୟାଣକାରୀ କବି ଭାବେ। କି ବେଦନା ଥିଲା, କେଉଁ କବି ନିଜକୁ ସର୍ବସ୍ୱ ନିଚ୍ଛାବର କରିନାହିଁ, ନିଜର ମୋ ଜୀବନ ନର୍କେ ପଡ଼ିଥାଉ କଲ୍ୟାଣ ହଉ ଜଗତର, ଏ ପ୍ରକାର ବୈପ୍ଳବିକ କଥା। କିଛି ଲୋକ କହିପାରନ୍ତି କାର୍ଲ ମାର୍କ୍ସ ବଡ଼ କଥା କହିଥିଲେ, ମୋତେ କେବେ କେବେ ଲାଗେ ବିଶ୍ୱର ବଡ଼ ବଡ଼ ଦାର୍ଶନିକଠୁ ସବୁଠୁ ସଂସ୍କାରବାଦୀ, କେତେ ସମନ୍ୱୟବାଦୀ, କେତେ ପ୍ରଗତିଶୀଳ କବି ଥିଲେ ସନ୍ଥ କବି ଭୀମଭୋଇ। ଏହାର ପବିତ୍ର ପୀଠ, ଏହାର ମାନେ ସୌରଭ, ଏହାର ଯେଉଁ ରହିଛି ପବିତ୍ରତା ଆଦର୍ଶତା ରହିଛି, ଏହାକୁ ଏଥିରେ ଅନୁପ୍ରାଣିତ ହୋଇ ମହାମହିମ ରାଷ୍ଟ୍ରପତି ଆଜି 11:45 ପହଞ୍ଚିଲେ। ତେଣୁ ଏଠାରେ ଧୂନିକୁଣ୍ଡରେ ଆହୁତି କଲେ, କୂପମୁଣ୍ଡରେ ଆଳତି ଦେଲେ, ପୁଷ୍ପମାଲ୍ୟ କଲେ ଭୀମ ଷ୍ଟାଚ୍ୟୁରେ। ରେଢ଼ାଖୋଲରୁ କ୍ୟାମେରା ପର୍ସନ ବାଦଲ ରୋହିତ ହେମନ୍ତଙ୍କ ସହ ଶଙ୍କର ପୃଷ୍ଟି, ମଳୟ ଭୋଇ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG गुरुकुल गोठपाटन भुवनेश्वर। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।